भाईଙ୍କର ବର୍ତ୍ତମାନ ଓମ୍ ଭାଇଙ୍କର ଦୋକାନ ବି ଓମ୍ ଭାଇ କୁଆଡ଼େ ଗଲେ ଓମ୍ ଭାଇ କାହିଁ ଦିଶୁନାହାନ୍ତି। ଆଉ କ'ଣ ତଳେ କ'ଣ କରୁଛ? ଭାଇଙ୍କର ବର୍ତ୍ତମାନ ଏବେ ରଙ୍ଗ ଢଳି ଯାଇଛି। ଭାଇ ଏବେ ରଙ୍ଗକୁ ବର୍ତ୍ତମାନ ଏବେ ମରା ଚାଲିଛନ୍ତି। ସମୟ ବି ବହୁତ ହେଇଗଲାଣି, ରାତି ବି ହେଇଗଲାଣି, ସବୁ ଲୋକମାନେ ଦୋକାନ ବାଡ଼ି ବି ସବୁ ବନ୍ଦ କରିସାରିଲେଣି। ବର୍ତ୍ତମାନ ଟାଇମ୍ ବି ଦେଖିଲା ବେଳକୁ 9ଟା 5 ହେଇଗଲାଣି। ଭାଇଙ୍କର ବର୍ତ୍ତମାନ କାମ ସରିନି। ହଉ କରନ୍ତୁ। ଭାଇଙ୍କର ତ ଦୋକାନ ଏବେ ମାରା ଚାଲିଛି, କଲର୍ ସରିବ। ଭାଇ ବହୁତ ବୋର୍ ହେଇଗଲାଣି। ବର୍ତ୍ତମାନ ରଙ୍ଗ ଟିକେ ବହୁତ ଢଳି ଯାଇଛି। ବର୍ତ୍ତମାନ ଖାଲି ଖୋଜା ଚାଲିଛି, କନାରେ ପୋଛିବାରେ ବ୍ୟସ୍ତ ଲାଗିଲେଣି ଭାଇ। କ'ଣ କରିବା, କଲର୍ ତ ଢାଳିଦେଲେ, ବହୁତ ପଇସା ବି ଲସ୍ ହେଇଗଲା। ବର୍ତ୍ତମାନ ପେପର୍ ଉପରେ କଲର୍ ପଡ଼ିଛି। ବର୍ତ୍ତମାନ ଭାଇ ସେରାକ ବି ମାରିବାକୁ ଚାଲିଛନ୍ତି ବନ୍ଦୋବସ୍ତରେ ଏବେ। ହଉ ସରୁ।